ରବିବାର ଦିନ ଜିଲ୍ଲା ବିଜେପି ପକ୍ଷରୁ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏକ ଏତଲା ଦିଆଯାଇଛି। ତେବେ ଏତଲାରେ ଉଲ୍ଲେଖ ଥିବା ଅଭିଯୋଗ ଅନୁଯାୟୀ ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ବିରୋଧୀ ଦଳର କର୍ମକର୍ତ୍ତାମାନେ କୁତ୍ସା ରଟନା କରିବା ସହ ଅପପ୍ରଚାରର ଫଟୋଚିତ୍ର ସବୁ କାନ୍ଥବାଡ଼ରେ ଲଗାଇଛନ୍ତି। ତେଣୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ, ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ଓ ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ପ୍ରମୁଖ ସହଦେବଖୁଣ୍ଟା ଥାନାକୁ ଯାଇ ଏକ ଏତଲା ଦେଇଛନ୍ତି। ଗତକାଲି ଏବଂ ଆଜି କିଛି ସୋସିଆଲ ମିଡ଼ିଆ ଏବଂ ପ୍ରଚାରପତ୍ର ମାଧ୍ୟମରେ ଆମର ପ୍ରିୟ କେନ୍ଦ୍ରମନ୍ତ୍ରୀ ତଥା ଆମର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିରୁଦ୍ଧରେ କିଛି ଆପତ୍ତିଜନକ ମନ୍ତବ୍ୟ ଦିଆଯାଇ ଲେଖାଯାଇଥିଲା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଗୋଟିଏ ସଭ୍ୟ ସମାଜରେ ଏଭଳି ଆଚରଣ ଆଶା କରାଯାଇନି, ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇପାଇଁ ଆମେ ଥାନାରେ ଆଜି ଏଫଆଇଆର୍ ନାଁ ଆମେ ଦେଇଛୁ। ସୋସିଆଲ ମିଡ଼ିଆରେ ଯେଉଁମାନେ ଆକୁ ପୋଷ୍ଟ କରିଥିଲେ ସେମାନଙ୍କର ନାମ ବାହାର କରିକି ଆମେ ଦେଇଛୁ, ଯେହେତୁ ଏଇଟା ତଦନ୍ତ ସାପେକ୍ଷ ଅଛି, ତେଣୁ ନାମ ଗୁଡ଼ାକ ଆମେ ବର୍ତ୍ତମାନ ନ କହିକି ଯେତେବେଳେ ଇନ୍ଭେଷ୍ଟିଗେସନ୍ ହେବ ସେତେବେଳେ ପୋଲିସ ପକ୍ଷରୁ ଆମେ ଆପଣମାନେ ଜାଣିପାରିବୁ। କ'ଣ କାର୍ଯ୍ୟାନୁଷ୍ଠାନ କ'ଣ ଦାବି କରୁଛନ୍ତି? କାର୍ଯ୍ୟାନୁଷ୍ଠାନ ଏଭଳି କାର୍ଯ୍ୟ ଭବିଷ୍ୟତରେ ବି ନ ହେଉ ଏହା ପାଇଁ ଆମେ ପ୍ରଶାସନକୁ ମଧ୍ୟ ଚେତାବନୀ ଦେଇଛୁ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାଙ୍କ ବିରୁଦ୍ଧରେ ଯଦି କରା ନଯିବ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା। ଏବଂ ଆମେ ମଧ୍ୟ କହୁଛୁ କୌଣସି ନେତା ବା ଦଳ ବିରୁଦ୍ଧରେ କୌଣସି ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡ଼ିଆରେ ଦେବା ଉଚିତ ନୁହେଁ। ଅଭିଯୋଗ ତମର।